ବର୍ଷା ଋତୁ ଆସିଲା, ବଢ଼ିଲା ଚିନ୍ତା। ଡ୍ରେନେଜ୍ ସମସ୍ୟାରେ ହନ୍ତସନ୍ତ ସାଲେପୁରବାସୀ। ଅଞ୍ଚଳରେ ଜନବସତି ଓ ବ୍ୟବସାୟିକ ପ୍ରତିଷ୍ଠାନ ସଂଖ୍ୟା ବଢ଼ି ଚାଲିଥିଲେ ବି ହୋଇନାହିଁ ଡ୍ରେନେଜ୍ ବ୍ୟବସ୍ଥା। ଏବେ କ୍ଷମତାଚ୍ୟୁତ ହୋଇଥିବା ବିଜେଡି ସରକାର ସାଲେପୁରବାସୀଙ୍କ ମୌଳିକ ସମସ୍ୟା ପ୍ରତି ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅସରାଏ ବର୍ଷାରେ ରାସ୍ତାରେ ଆଣ୍ଠିଏ ପାଣି ଜମିବା ସହ ଠପ୍ ହେଉଛି ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ। ଚନ୍ଦ୍ରଦେଇପୁର, ଲୁଣାହାର ଭଳି ଅନେକ ଅଞ୍ଚଳ ହୋଇଛି ଜଳବନ୍ଦୀ। ପୂର୍ବରୁ ଯେଉଁ ଡ୍ରେନ୍ ଥିଲା ତାହା ଏବେ ଜବରଦଖଲରେ ରହିଥିବାରୁ ନିଷ୍କାସନ ହୋଇପାରୁନାହିଁ ପାଣି। ପ୍ରଶାସନ ତୁରନ୍ତ ଜବରଦଖଲ ହଟାଇବା ସହ ବର୍ଷା ଜଳ ନିଷ୍କାସନ ହେବା ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଯେଉଁ ଶାଖା ନାଳ ଗୁଡ଼ାକ ଆମର ଯେଉଁ ଥିଲା ସବୁ ଜମିକି ଯିବା ପାଇଁ ଏବଂ ଜମିର ପାଣି ଗୁଡ଼ା ଯେଉଁ ଡ୍ରେନେଜ୍ ହେବା ପାଇଁ ସେଗୁଡ଼ା ଅସ୍ତିତ୍ୱ ନାହିଁ। ଏବେ ବଜାରରେ କେତେ ଗୋଟେ ନୂଆ ଡ୍ରେନ୍ ହେଇଛି, ସେ ଡ୍ରେନ୍ ଗୁଡ଼ାକର ଆକ୍ଚୁଆଲି ପାଣିର ଧର୍ମ ହେଉଛି ସେ ତଳକୁ ଯିବ, କିନ୍ତୁ ଡ୍ରେନ୍ର ମୁହଁ ଗୁଡ଼ାକ ହେଇଛି ଉପରକୁ, ତେଣୁ କେମିତି ଡ୍ରେନେଜ୍ ତ ହେବାର ଚାନ୍ସ ନାହିଁ। ତା ବଜାର ଭିତରେ ଯେଉଁ ସମସ୍ତେ ଡମ୍ପିଂ କରୁଛନ୍ତି, ଖୋଲା ଡ୍ରେନ୍ ଅଛି, ତା ଭିତରେ ସମସ୍ତେ ଅଳିଆ ଆବର୍ଜନା ସବୁ ପକାଇ ଦେଉଛନ୍ତି, ଯାହାଦ୍ୱାରା କି ଆଉ ଟୋଟାଲି ପାଣି ସାଲେପୁରରୁ ନିଷ୍କାସିତ ହୋଇପାରୁନାହିଁ। ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା, କେମିତି ମୁଖ୍ୟତଃ ଜଳ ନିଷ୍କାସିତ ହୋଇପାରିବ ଏବଂ ସାଧାରଣ ଜନତା କିଭଳି ଭାବରେ ଏଠାରେ ଯାତାୟାତ କରିପାରିବେ ତା ଉପରେ ମଧ୍ୟ ଆନୁଷ୍ଠାନିକ ଲୋକଙ୍କଠାରୁ ମତାମତ ନିଆଯାଇଥିଲା। ସାଲେପୁର ହାଟକୁ ସଂଯୋଗ କରୁଥିବା ରାସ୍ତା, କୁଆଁପଳ ରାସ୍ତା, ଏଠାରେ ସ୍ଥାନୀୟରେ ଥିବା ଏକ ମନ୍ଦିର ଯେଉଁଠାରେ କିଛି ବର୍ଷା ହେଲେ କୃତ୍ରିମ ଜଳାଶୟ ସୃଷ୍ଟି ହେଉଛି, ସ୍କୁଲକୁ ଯିବା ଆସିବା କରୁଥିବା ପିଲା, ଅଫିସ୍କୁ ଆସୁଥିବା, ବିଭିନ୍ନ ଜାଗାରୁ ଆସୁଥିବା ଲୋକଙ୍କୁ ମଧ୍ୟ ଯାତାୟାତ କରିବା ପାଇଁ ବି ଅସୁବିଧା ହେଉଛି। ମୁଖ୍ୟତଃ ଏ ଡ୍ରେନ୍ରେ ବହୁତ ବିଗତ ବର୍ଷରୁ ଡ୍ରେନ୍ ଆଉ ସଫେଇ ହେଉନାହିଁ, ଆଉ କିଛି ଜାଗାରେ ଜବରଦଖଲ ବି ହୋଇଯାଇଛି। ଅଧା ପନ୍ଥରେ ନିର୍ମାଣ ହୋଇଥିବା ଡ୍ରେନ୍ଗୁଡ଼ିକ ସଫେଇ ଅଭାବରୁ ପୋତି ହୋଇପଡ଼ିଛି। ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଅଭାବରୁ ସାଲେପୁରବାସୀ ସମସ୍ୟାର ସାମ୍ନା କରୁଥିବା ଅଭିଯୋଗ ହୋଇଛି। ଏବେ ସରକାର ବଦଳିଛି, ନୂତନ ସରକାର ଗଠନ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡ୍ରେନେଜ୍ ସମସ୍ୟାର ସମାଧାନ ନିମନ୍ତେ ଦୃଷ୍ଟି ଆକର୍ଷଣ କରିବୁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସାଲେପୁର ଭଳି ଗୋଟେ ବିକଶିତ ଅଞ୍ଚଳ, ଆକୁ ବିଗତ ସରକାର ନିର୍ବାଚନ ପୂର୍ବରୁ ଆକୁ NEC ମଧ୍ୟ ଡିକ୍ଲେୟାର କଲେ, ଆମେ ଆଜ୍ଞା ସବ୍ଡିଭିଜନର ମାନ୍ୟତା ପାଇବା କଥା, କିନ୍ତୁ ଯାହା ହେଉ ଲଲିପପ୍ ସରକାର ଧରେଇଲେ ସାଲେପୁରବାସୀଙ୍କୁ। ଡ୍ରେନେଜ୍ ଗୋଟେ ଏଭଳି ସମସ୍ୟା ସାଲେପୁରରେ, ଗୋଟେ ବହୁତ ବଡ଼ ସମସ୍ୟା ରୂପେ ଦେଖାଦେଉଛି। ପ୍ରତିବର୍ଷ ବର୍ଷା ହେବା ପୂର୍ବରୁ ସରକାରଙ୍କର ପ୍ରତିଶ୍ରୁତି ରହୁଛି, ହଁ ଆଜ୍ଞା ଆମେ କରିବୁ, ଇଏ କରିବୁ, ଅଧାପନ୍ତରିଆ ପ୍ରୋଜେକ୍ଟ ହୋଇକି ପଡ଼ିଛି, ଜଳ ନିଷ୍କାସନ ହୋଇପାରୁନି, ସାଲେପୁର ସହର ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହୁଛି। ସବୁଆଡ଼େ ଡ୍ରେନେଜ୍ ସମସ୍ୟା ରହୁଛି ବର୍ଷା ଦିନେ, ମନ୍ତ୍ରୀ ହେଇକି ପଡ଼ିଛି, ସେଗୁଡ଼ା ସଫା ହେଉନି, ପୁରୁଣା ଡ୍ରେନେଜ୍ ଗୁଡ଼ା କ୍ଲିୟରାନ୍ସ ହେଉନି, ପାଣି ନିଷ୍କାସନ ପାଇଁ ସବୁବେଳେ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ସାଲେପୁର। ପ୍ରଶାସନ ଏ ପ୍ରତି ଷ୍ଟେପ୍ ନେବା କଥା ନିଶ୍ଚୟ। ଦୁଇ ବର୍ଷ ତଳେ ଡ୍ରେନେଜ୍ ସଫା କଲେ, ସିଏ ବି ଅଧାପନ୍ତ୍ରିଆ ସଫା ହେଲା, ପୁରା କ୍ଲିୟର ହେଲାନି, ପାଣି ବି ଗଲାନି, ରହିଗଲା। ସାଲେପୁରବାସୀଙ୍କ ଦୀର୍ଘ ଦିନର ଡ୍ରେନେଜ୍ ସମସ୍ୟା ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନ ଓ ସରକାର ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସାଲେପୁରରୁ ରତିକାନ୍ତ ପଟ୍ଟନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ BPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।